ଲୁସିର ବାର୍ଥଡେର ବାର୍ଥଡେ ପାଇଁ କେକ୍ ପ୍ରିପାରେସନ୍ ଚାଲିଛି ଆଉ ବିଜୁ ଏଠି ଲଗାଉଛି ମହମବତୀ। ଲୁସି ଆଜି କହୁ ମାନେ ତୋର ଆଜି ବଢ଼ିଆ ଦିନ ଜନ୍ମ ନାଇଁ ଶୁକ୍ରବାର ପଡ଼ିଯାଇଛି ନହେଲେ ଗୁରୁବାର ସେ ଜନ୍ମ କାଲି ଠୁ ତ ଜନ୍ମଦିନ ଗଲାଣି ବାର ହିସାବରେ କାଠୁ ଗଲାଣି ଆଉ ବାର ହିସାବରେ ରେଡ଼ି ହେଇଗଲା ତ କାଟିବା ପାଇଁ ଖେଳ ଶୈଶରେ ହେଲା ଆଉ କହ ଖଣ୍ଡାରେ କାଟିବ ଭଗବାନ ତା ଓଜନ ଯେତିକି ଖଣ୍ଡା ଓଜନ ସେତିକି ହେଇଯିବା ରେଡ଼ି ପୁରା ହାତୀ ପାଡ଼େ ହାତୀ ପାଡ଼େ ଟୁ ୟୁ ହାପି ବାର୍ଥଡେ ହାତୀ କାଟ ଜଲ୍ଦି ଭୋକ ହେଲା କଣ କାଟି ବି ପାରୁନୁ ତାକୁ ଖୋଇବ ବୋଲି ଆଣିକି ହାତରେ ଧରିବ ରାଜା ହେଇକି ବିଜୁ ଭାଇକୁ ସମସ୍ତଙ୍କୁ ସେ ତା ବାପା ଗୋଟେ ବେଶୀ ଭଲ ପାଇ ତ ସେଥିପାଇଁ ବାପା ସେ ଆଗେ ଦେଇଛି ଭଳି ଏକାଧାରେ ଆଉ ନାଇଁ ଆଉ ନାଇଁ କଣ କହିବୁ ବାବାରେ ବାବା ଓକେ।